ସେ ଯାଦବ କୁ ଆଉ ଆମର ପପୁ ପପୁ କୁ ଦେଖିଛନ୍ତି ଆଉ ନା କଣ ଇଏ ଆମର ଶିଖିଲ ଡାଙ୍ଗ ତା ସାନ ଭାଇ ଡାଙ୍ଗ ଗଲା ଡାଙ୍ଗ ଡିଙ୍ଗ ଡଙ୍ଗ ସାନ ଭାଇ ତା ସାନ ଭାଇ ଏବେ ସମସ୍ତେ ପଚାର ଟିକେ ଆସିଲ ଦେଖନ୍ତୁ ଡିଙ୍ଗ ଡଙ୍ଗ ଡାଙ୍ଗର ସାନ ଭାଇ ଅବିକଳ ସେଇଭଳି ଚେହେରା ଟିକେ ଡ୍ୟାନ୍ସ କ୍ଲାସ କୁ ଆସିବା ସମୟରେ ଟୁଙ୍ଗୁରୁ ନୂଆ ଡ୍ରେସ ପିନ୍ଧି ବୁଲୁଥିଲା ମୁଁ ତାକୁ ଦେଖିଲି ଟୁଙ୍ଗୁରୁ ଟିକେ ଟାଟା କରିଦେଲୁ ଟାଟା ଟାଟା କରିଦେ ଟାଟା ଜୟ ଜଗନ୍ନାଥ କରିଦେ ହାତ ଦେଖି ଜୟ ହଁ ଟାଟା ଗଲା ଦୁଇ ହାତ ଟେକି କରିଦେ ଜୟ ଆଉ ଥରେ କରିଦେ ଆଉ ଥରେ ଜୟ ଜଗନ୍ନାଥ ଟୁଙ୍ଗୁରୁ ବସିକି ଯାତ୍ରା ଦେଖୁଛୁ ଟୁଙ୍ଗୁରୁ ବସିକି ରିଅଲ ଛେଲ ଡ୍ୟାନ୍ସ କ୍ଲାସ୍ ଯେତେବେଳେ ରିଏଲ ଛେଲ ଚାଲେ ସେତେବେଳେ ସବୁ ଡ୍ୟାନ୍ସର ମାନେ ମଧ୍ୟ ଆସୁଛନ୍ତି ଆଉ ଅଡିଏନ୍ସ ମାନେ ମଧ୍ୟ ବସିକି ଦେଖନ୍ତି ଡ୍ୟାନ୍ସ ରିଏଲ ଛେଲ ବି ଦେଖିବାର ମଜା ହିଁ ନିଆରା କୋଣାର୍କ ଗଣନାଟ୍ୟ ଆଖଡ଼ା ଚାଲିଛି ଆଖଡ଼ା ଶାଳରେ ଅଛି ଗେଟ୍ କାମ ଚାଲିଛି ଗେଟ୍ କାମ ସରିଲା ପରେ ପେଣ୍ଡାଲ ମଧ୍ୟ ପୁରା ନୂଆ ହେବ ନୂଆ ପେଣ୍ଡାଲ ଆଉ ନିଶ୍ଚିତ ଭାବରେ ନୂଆ ପେଣ୍ଡାଲ ଟିକେ ଭଲ ବି ଲାଗିବ ସଞ୍ଜୟ ଭାଇ କାମ ଚାଲିଛି ନୂଆ ଗେଟ୍ କାମ ହେଇଗଲା ନା ତମକୁ ଟିକେ ସୁବିଧା ହବ ଏଥର ନା କଣ ଆଉ ଗେଟ୍ ଫେଟ୍ ଆଉ କିଛି ଜାମ୍ ଫାମ୍ ଦବାକୁ ପଡ଼ିବନି ଆଉ ଏବେ କେତେ ଜଣ ଗେଟ୍ ର କର୍ମଚାରୀ ଆସୁଛ କାମ କରିବା ପାଇଁ ଚାରି ଛଅ ଜଣ ଆଉ ଅନ୍ୟ ଯୋଉ କାମ କରୁଥିଲେ ଅନ୍ୟ ପାଞ୍ଚ ଛଅ ଜଣ ଗେଟ୍ରେ ସେମାନେ ଆସିନାହାନ୍ତି ସେମାନେ ଆରାମ କରୁଛନ୍ତି ଘରେ ତମ କାମ ସରିଲା ପରେ ତମେ ପୁଣି ଘରକୁ ପଳେଇ ଯିବ କେତେ ଦିନ ପରେ ଘରକୁ ଯିବ ଆମେ ଆଜି ଯିବୁ କାଲି ପିଲାକୁ ନେଇ ଆସିବୁ ସେମାନେ ରହିବେ ଆଉ କଲର ମାରିବେ ଓଡ଼ା କଲର ହବ ନା ପୁଣି ଠିକ ଅଛି କାମରେ ଲାଗିଛନ୍ତି ସଞ୍ଜୟ ଭାଇ ଠିକ ଅଛି ପୁରୁଣା ଗେଟ୍ ନେଇକି ସେପଟେ ସେମାନେ ରଖୁଛନ୍ତି ଟୁଙ୍ଗୁରୁ ବାବୁ ଚାଲିଛନ୍ତି ହାତ ହଲେଇକି ଟୁଙ୍ଗୁରୁ ବାବୁ ଚାଲିଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଜୟ ଜଗନ୍ନାଥ ଜୟ ଗେଟ୍ ଗେଟ୍ ତୋ ପୁଅ ଗେଟ୍ କାମ କରିବ ଆଜିଠୁ ହେଲା ସେ ଗେଟ୍ ଗେଟ୍ କର୍ମଚାରୀ ସଞ୍ଜୟ ଭାଇ ଇଏ ଆମ ଟୁଙ୍ଗୁରୁକୁ ନେଇକି ତମ କାମରେ ଲଗେଇଦେବ ହେଲା ଇଏ ଟୁଙ୍ଗୁରୁକୁ ତମ ସାଙ୍ଗରେ କାମରେ ଲଗେଇଦେବ ଏ ବେଶୀ ଦୁଷ୍ଟ ହେଉଛି ହେଲା ସେ ଦୁଷ୍ଟ ହେଉଛି ହଁ ଜୟ ଜଗନ୍ନାଥ କହିଦେ ହଁ ଭଲ ପିଲା ଗୁଡ୍ ବଏ ଟାଟା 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 ଯା ଆଖଡ଼ା ଛୁଟିରେ ଆମର କର୍ମଚାରୀମାନେ ମଧ୍ୟ ଆସିକି ପୂର୍ବ ପ୍ରସ୍ତୁତି କେମିତି ହେବ ଡେକୋରେସନ୍ ତାର ସମସ୍ତେ ଆସିଛନ୍ତି ସେଥିପାଇଁ ଦେଖନ୍ତୁ ଏ ହେଉଛି ନୂଆ କାମ ଯେଉଁ ଚାଲିଛି ଗେଟ୍ ପାଇଁ ସେସବୁ ସରଞ୍ଜାମ ଏଇ ଜାଗାରେ ଅଛି କଟିଂ ମଧ୍ୟ ହେଉଛି ମେସିନ୍ ମାଧ୍ୟମରେ କଟିଂ କରୁଛନ୍ତି ମିସ୍ତ୍ରୀ ମଧ୍ୟ ଆସିଛନ୍ତି ଆଉ ମିସ୍ତ୍ରୀମାନେ ମଧ୍ୟ କେମିତି କାମ କରୁଛନ୍ତି ଆମେ ଟିକେ ଦେଖିବା କୋଣାର୍କ ଟିମ୍ର ଇଏ ହେଉଛନ୍ତି ଆମର ମୁଖ୍ୟ ମିସ୍ତ୍ରୀ ଏହାଙ୍କ ଅଣ୍ଡରରେ ଅଛନ୍ତି କିଛି କର୍ମଚାରୀ ଏହିସବୁ ଇନ୍ଷ୍ଟ୍ରୁମେଣ୍ଟ ଦ୍ୱାରା ଏସବୁ କଟିଂ କରୁଛନ୍ତି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କଟିଂ ହେଇକି ନୂଆ କାମ ଗେଟ୍ର ଷ୍ଟ୍ରକ୍ଚର୍ ତିଆରି ହେଉଛି ଗେଟ୍ ଷ୍ଟ୍ରକ୍ଚର୍ କମ୍ପ୍ଲିଟ୍ ପରେ ନୂଆ ପେଣ୍ଡାଲ ବି ତିଆରି ହେବ ଡେକୋରେସନ୍ ଲାଇଟ୍ ସାଉଣ୍ଡ ସବୁଥିରେ କିଛି ଡେଭଲପ୍ ହେବ ନୂଆ ନାଟକ ସହିତ ନୂଆ ନୂଆ ଡେକୋରେସନ୍ ସବୁକିଛି ନୂଆ ବଦଳିଯିବ କୋଣାର୍କ ଗଣନାଟ୍ୟର ପୁରା ରଙ୍ଗ ଢଙ୍ଗ ଆମେ ଆସନ୍ତୁ ଟିକେ ଦେଖିବା କର୍ମଚାରୀମାନେ କେମିତି କାମ କରୁଛନ୍ତି ନୂଆ ଗେଟ୍ ପାଇଁ କେମିତି ସେମାନେ କଟିଂ କରୁଛନ୍ତି କ'ଣ ରହୁଛି ସେ କାମ କରିବାର ସେମାନଙ୍କର ତରିକା ଟୁଙ୍ଗୁରୁ ମୁଁ ସାଙ୍ଗରେ ଯାଉଛୁ ରିଏଲ ସେଲ୍ ଦେଖିବା ପାଇଁ କାର ଷ୍ଟାଇଲ ଟିକେ ଭଲ ଲାଗୁଛି ଫ୍ରେଣ୍ଡସ କମେଣ୍ଟ କରି ଜଣେଇବେ ବର୍ତ୍ତମାନ ପପୁ ଓରଫ ଷଣ୍ଢ ଷଣ୍ଢ ଦେଖିବା ବାଲିରେ ପ୍ରାକ୍ଟିସ କରୁଛ ମାଡ଼ ହବନି ବୋଲି ନା କଣ
ଦଣ୍ଡ ମାଡ଼ ହେବନି ବୋଲି ପ୍ରାକ୍ଟିସ୍ କରୁଛ ନା ଯାଦବ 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 ଏ ରେଡ଼ି ଯାଦବ ଯାଦବ ଏ ରେଡ଼ି ମୋ ମୁହଁ ଫଟେଇବ ଯାଦବ ମୋ ମୁହଁ ଫଟେଇବାର ଯୋଜନା ରଖିଥିଲେ ମୁଁ ଟିକେ ସାଇଡ଼୍ ହେଇଗଲି ଠିକ୍ ଅଛି ରେଡ଼ି ବେଷ୍ଟ ଅଫ୍ ଲକ୍ ମାଡ଼ ନ ହଉ ତମର ଭଲ ହଉ ଦେଖିବା ଶୁଭ କଂଗ୍ରାଚୁଲେସନ୍ କମନ୍ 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 ରେଡ଼ି ସଞ୍ଜୟ ଭାଇ ଯିଏ ରେଡ଼ି ଏ କେରି ଇଏ ହେଲା ଆମ ଯିଏ ଗେଟ୍ କର୍ମଚାରୀ ସଞ୍ଜୟ ଯିଏ ଅନେକ ଭିଡ଼ିଓରେ ବି ଦେଖିଛନ୍ତି ସଞ୍ଜୟ ଆଉ ଗୋଟେ ଷ୍ଟାଇଲ୍ ସଞ୍ଜୟ ଭାଇ ଦେଖିବା ବଢିଆ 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 ହଁ ରେଡ଼ି ରେଡ଼ି ଏଇ ତେରି ପୁରା କାମ କ୍ଲିନ୍ ହଁ ବଢିଆ ସଞ୍ଜୟ ଭାଇ ଆଉ ଗୋଟେ ରେଡ଼ି ଅଭ୍ୟାସ ଜାରି ରଖିବା ପାଇଁ ଆମ ଡ୍ୟାନ୍ସର ମାନେ ଆକ୍ଚୁଆଲି ବାଲିରେ ଟିକେ ପ୍ରାକ୍ଟିସ୍ କରୁଛନ୍ତି ଯେମିତି ଟିକେ ମାଡ଼ ନ ହେବ ପେଣ୍ଡାଲରେ ଟିକେ ପ୍ରୋବ୍ଲେମ୍ ହେଉଛି ନା ତ ଷ୍ଟଣ୍ଟ ପାଇଁ ଏସବୁ ଅଭ୍ୟାସ ଜାରି କରିବା ପାଇଁ ଆସିଥିଲେ ପ୍ରାକ୍ଟିସ୍ କରୁଥିଲେ ଆଉ ସବୁ ଡ୍ୟାନ୍ସର ମାନେ କିଛି ବି ଆସିଥିଲେ ଆଉ ତାଙ୍କ ସହିତ ଆସିଥିଲେ ଆମ ସଞ୍ଜୟ ଯିଏ ଗେଟ୍ କର୍ମଚାରୀ ଆଉ ଏ ଦୁଇ ଜଣଙ୍କୁ ତ ଆପଣମାନେ ତ ଦେଖିଛନ୍ତି ଅନେକ ଭିଡ଼ିଓରେ ଯାଦବକୁ ଆଉ ଆମର ପପୁ ପପୁକୁ ଦେଖିଛନ୍ତି ଆଉ ନା କ'ଣ ସାନ ଭାଇ ଅବିକଳା ସେଇଭଳି ଚେହେରା ଟିକେ ଭାଇ ଆସ ଟିକେ ପାଖକୁ ଲାଜ କରନି ଲାଜ ନୂଆକି ଆସ ନା ତମ ନା କଣ ଶୁଭମ ଶୁଭମ ରେଡି ଶୁଭମ ଡିଙ୍ଗ ଡଙ୍ଗ ଡାଙ୍ଗ କୋଉ ପାର୍ଟିରେ ଅଛି ଏବେ ଗୌରୀ ଗଣ ନାଟ୍ୟରେ ଅଛି ଡିଙ୍ଗ ଡଙ୍ଗ ଡାଙ୍ଗ ଆଉ ଡିଙ୍ଗ ଡଙ୍ଗ ଡାଙ୍ଗର ସାନ ଭାଇ ଆସିଛି ଶୁଭମ ଡ୍ୟାନ୍ସ ଶିଖୁଛ ନା ଶିଖିକି ଆସିଛ ଶିଖୁଛ ଠିକ ଅଛି ଯାହା ହଉ ଡିଙ୍ଗ ଡଙ୍ଗ ଡାଙ୍ଗ ନାଁ କରି ତମେ ନାଁ କରିବ ବେଷ୍ଟ ଅଫ୍ ଲକ୍ ବର୍ତ୍ତମାନ ଆମ ଡ୍ୟାନ୍ସର ମାନେ ବାଜି ମାରିକି ସେ ଝଗଡ଼ା ହେଲେଣି ଦେଖନ୍ତୁ ସେଇ ଜାଗା ଆଉ ଯାଇଛନ୍ତି ବାଜି ମାରିଛନ୍ତି ଜଣେ କହୁଛନ୍ତି ସିଏ ଷ୍ଟଣ୍ଟ କରିବେ ଆଉ ଆମର ଚିଣ୍ଟୁ ବାଜି ମାରିଛି ଚିଣ୍ଟୁ ଏଠି ଅଛି ଦେଖିବା ବାଜିରେ କିଏ ଜିତୁଛି କିଏ ହାରୁଛି ତାର ସେମାନେ ଜ୍ୱଳନ୍ତ ଉଦାହରଣ ମୁଁ ଏଇ ଜାଗାରେ ଅଛି ଲାଇଭ୍ କରୁଛି ଠିକ ଅଛି ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି ଆମର ଯିଏ ଡ୍ୟାନ୍ସ ଭାଇ ତମ ନାଁ କ'ଣ କହିଲ ଶୁଭ ଦେଖନ୍ତୁ ଶୁଭ ବର୍ତ୍ତମାନ ଅଛନ୍ତି ମଇଦାନରେ ଯାଇଛନ୍ତି ଉପରକୁ ରେଡ଼ି ଶୁଭ ମାନେ ଆକ୍ଚୁଆଲି ସର୍ତ୍ତ କ'ଣ ଅଛି କଣ୍ଡିସନ କ'ଣ ଅଛି ଚିକେନ୍ ତନ୍ଦୁରୀ ମାନେ ତମେ ଚିକେନ୍ ତନ୍ଦୁରୀ ଯଦି ତମେ ହାରିବ ଠିକ ଅଛି ମାନେ ଯଦି ଜିତିବ ଚିଣ୍ଟୁ ଏକା ଦେବେ ଆଉ ଯଦି ହାରିବ ତମେ ସମସ୍ତେ ସାଙ୍ଗରେ ଦେବ ନା ଠିକ ଅଛି ରେଡ଼ି ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଦେଖିବା ଦେଖନ୍ତୁ ଫ୍ରେଣ୍ଡସ୍ ଏକ ନୂଆ ଗୋଟିଏ ଥର ନା ବ୍ୟାଗ୍ ତ ଠିକ ଅଛି ହୋ ହୋ ଜୟ ଜଗନ୍ନାଥ ରେଡ଼ି ଦେଖନ୍ତୁ ନା କଣ ରେଜଲ୍ଟ କଣ ହେଲା ରେଜଲ୍ଟ କଣ ତ ହେଇଛି ଠିକ ହେଇଛି ଠିକ ତ ହେଇଛି ଅସୁବିଧା କଣ ହେଲା ଅସୁବିଧା କଣ ହେଲା ଠିକ ଅଛି ଶୁଣନ୍ତୁ ଆମେ ଆମେ ଏତିକି ବିଚାର ତ ଆମେ କରିବେନି ସେ ଯାହା ହଉ ଆମ ଭିତର କଥା ଭାଇବା ଭିତର କଥା ତଥାପି ଏଇ ରେଜଲ୍ଟ ଯିବ ମତାମତ ଅଡିଏନ୍ସଙ୍କ ପାଖକୁ କାରଣ ସେମାନେ ପୁରା ଦେଖିଛନ୍ତି ୟାର ଉତ୍ତର ଆପଣମାନେ ରଖିବେ ଯେହେତୁ ଆମ ଭିତରେ ଗୋଟେ ଫାଇନାଲ ହେଇପାରିଲେନି ଆମେ ଗୋଟିଏ ଟିମ୍ର ଭାଇ ଭାଇ କଥା ନା ତେଣୁ ଆପଣମାନେ କୁହନ୍ତୁ ଏଇଥିରେ ଆକ୍ଚୁଆଲି ଆମ ଶୁଭ ଜିତିଛନ୍ତି ନା ଚିଣ୍ଟୁ ଜିତିଛନ୍ତି ଆକ୍ଚୁଆଲି କେହି ମାନେ ଦବନି ତମେ ଚନ୍ଦୁର ତ କ୍ଲିୟର ହେଲା ପରେ କମେଣ୍ଟ ଆସିଲା ପରେ ଯାହା କିଛି ଆମର ଫଇସଲା ହବ ରେଡ଼ି ତ ଠିକ ଅଛି ଜୟ ଜଗନ୍ନାଥ